ଗଞ୍ଜାମ ଜିଲ୍ଲା ଆସିକାରେ ଥିବା ସର୍ବପୁରାତନ ଚିନି କାରଖାନା ପରିଦର୍ଶନ କରିଛନ୍ତି ରାଜ୍ୟ ଶ୍ରମ ମନ୍ତ୍ରୀ ଶ୍ରୀକାନ୍ତ ସାହୁ। ଚିନି ଶିଳ୍ପ ବୁଲି ଦେଖିବା ସହିତ କାରଖାନାର ସଭାଗୃହରେ ଅଧିକାରୀ, ସ୍ଥାନୀୟ ବିଧାୟକ ଓ ବୁଦ୍ଧିଜୀବୀଙ୍କ ସହିତ ସେ ଆଲୋଚନା କରିଛନ୍ତି। କାରଖାନାର ବିକାଶ, ଆଖୁଚାଷୀଙ୍କ ଆର୍ଥିକ ଉନ୍ନତି ଓ ଶ୍ରମିକଙ୍କ ସମସ୍ୟା ନେଇ ଏଥିରେ ଆଲୋଚନା ହୋଇଥିବା ସୂଚନା ମିଳିଛି। କାରଖାନାରେ ବିଭିନ୍ନ ସମସ୍ୟା ଯୋଗୁଁ ଆଖୁଚାଷରୁ ଚାଷୀ ମୁହଁ ଫେରାଉଛନ୍ତି। ଚାଷୀଙ୍କୁ ପ୍ରୋତ୍ସାହନ ଦେବା ସହିତ ଚାଷ ପ୍ରତି କିପରି ପୁଣି ଆକୃଷ୍ଟ କରାଯିବ ସେ ନେଇ ଏ ବୈଠକରେ ଆଲୋଚନା ହୋଇଛି। କ୍ଷତିରେ ଚାଲିଥିବା ଏସିଆ ମହାଦେଶର ସର୍ବବୃହତ୍ତମ ଆସିକା ଚିନି ଶିଳ୍ପକୁ ପୁନର୍ବାର ଲାଭଦାୟକ ଶିଳ୍ପରେ ପରିଣତ କରିବା ନେଇ ଗୁରୁତ୍ୱ ଦିଆଯାଇଛି। ମନ୍ତ୍ରୀଙ୍କ ଗସ୍ତ ପରେ ଚିନି ଶିଳ୍ପର ଭବିଷ୍ୟତକୁ ନେଇ ପୁଣି ଆଶା ବାନ୍ଧିଛନ୍ତି ସ୍ଥାନୀୟ ଲୋକେ। ଆଜି ସର୍ବପୁରାତନ ଓଡ଼ିଶାର ଆସିକା ସମବାୟ ଚିନି ଶିଳ୍ପର ଆମେ ମାନ୍ୟବର ବିଧାୟିକା ଆସିକା ଏବଂ ସମସ୍ତ ଶ୍ରମ ବିଭାଗ କର୍ମଚାରୀ, ସମବାୟ ବିଭାଗ କର୍ମଚାରୀ, ସୁଗର ଫ୍ୟାକ୍ଟ୍ରିର କର୍ମଚାରୀ, ଫ୍ୟାକ୍ଟ୍ରି ଆଣ୍ଡ ଭୋଇସ୍ର କର୍ମଚାରୀ ସମସ୍ତଙ୍କର ମିଳିତ ଉଦ୍ୟମରେ ଆମେ ଆଜି ପରିଦର୍ଶନ କଲୁ ଏବଂ ଏକ ସମୀକ୍ଷା ବୈଠକ ଏଠି ଅନୁଷ୍ଠିତ ହେଲା। ଫ୍ୟାକ୍ଟ୍ରିର ଯେଉଁ ଆଗାମୀ ଦିନରେ ଆକୁ କେମିତି ଅଧିକ କୃଷକମାନଙ୍କୁ ଇନଭଲ୍ଭ କରି ଆଖୁ ଚାଷ କରି ଫ୍ୟାକ୍ଟ୍ରି ଯେଉଁ କମ୍ ଆଖୁ ଆଦାୟ ହେବା ଦ୍ୱାରା ଆମେ ଫ୍ୟାକ୍ଟ୍ରି କମ୍ ଦିନ ଚାଲୁଛି ତାକୁ ଅଧିକ ଚାଷୀମାନଙ୍କୁ ସଂଶ୍ଳିଷ୍ଟ କରି ଫ୍ୟାକ୍ଟ୍ରି କେମିତି ଅଧିକ ଦିନ ଚାଲିବ ତା ଉପରେ ଆଲୋଚନା ହେଲା ଏବଂ ଆ ଉପରେ କେମିତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ଦିଆଯିବ ଯେ ଆଗାମୀ ଦିନରେ ସୁଗର ଫ୍ୟାକ୍ଟ୍ରି ଆହୁରି ଚଳଚଞ୍ଚଳେଇ ଲୋକମାନଙ୍କର ଲୋକାଭିମୁଖ ହେବ ଏବଂ କ'ଣ କ'ଣ ଆମେ ଷ୍ଟ୍ରାଟେଜିକ୍ ନେଲେ ଆକୁ ଲୋକାଭିମୁଖୀ ହୋଇପାରିବ ଏବଂ ଯେଉଁ ସର୍ବପୁରାତନ ଚିନି ଶିଳ୍ପକୁ ଆମେ ଲୋକମାନଙ୍କ ପରେ ଭାଇବିଲିଟି କରି ରଖିପାରିବୁ ତା ଉପରେ ଆଲୋଚନା ହେଲା। ଖୁବ୍ କମ୍ ଦିନ ଭିତରେ MD ପ୍ରତିଶ୍ରୁତି ଦେଇଛନ୍ତି, ସେ ଗୋଟେ ଏକ୍ସନ୍ ପ୍ଲାନ୍ ତିଆରି କରିବେ, ଆମେ ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରେରଣ କରୁ। ଶ୍ରମମାନଙ୍କ ସମସ୍ୟା ପାଇଁ ମୁଁ ତ ଆସିନଥିଲି କି ମୋତେ କୌଣସି ଶ୍ରମିକ ଜଣାଇ ନଥିଲେ, ମୁଁ ଆସିଥିଲି ଯେହେତୁ ଆମ ଜିଲ୍ଲାର ସର୍ବପୁରାତନ ଚିନି ଶିଳ୍ପକୁ ପରିଦର୍ଶନରେ ଆସିଥିଲି, ସେହି ଉପରେ ଆଲୋଚନା ହେଲା। ଶ୍ରମିକମାନଙ୍କର ବି ଦେଇଛନ୍ତି ତାଙ୍କର କ'ଣ ଦାବି ଅଛି, ମୁଁ ଲେବର ଅଫିସର ସହ କଥା ହେବି ଏବଂ MDଙ୍କ ସହ କଥା ହେବି ତାକୁ କେମିତି ହୋଇପାରିବ ଆମେ ବ୍ୟବସ୍ଥା।